ହାଏ ଫ୍ରେଣ୍ଡସ୍, ଆପଣଙ୍କର ପ୍ରିୟ ମୁଖା ପୁଣି ଆପଣଙ୍କୁ ନେଇ ଆସିଛି ଆପଣଙ୍କର ବାସ୍ତବିକ ବା ନାସ୍ତିକ ଦୁନିଆକୁ। ଏଇ ପ୍ରକୃତି ହିଁ ଆମର ପ୍ରକୃତ ଭଗବାନ। ଆଜି ଆମେ ଗୋଟେ ପୁଣି ଗୋଟେ ଆମର ଅନ୍ଧବିଶ୍ୱାସ ମାନେ ବିଷୟରେ ଆମେ ଆଜି କିଛି କଥା ହେବା। ଯେପର୍ଯ୍ୟନ୍ତ ଆମ ଦେଶ ଏଇ ଅନ୍ଧବିଶ୍ୱାସକୁ ଜାବୁଡ଼ି ଧରିଥିବ, ସେ ପର୍ଯ୍ୟନ୍ତ ଆମେ ଏଇ ପଛରେ ପଡ଼ିକି ରହିଥିବା ଅନ୍ୟ ଦେଶମାନଙ୍କ ପଛରେ। ଆମ ଧର୍ମର ଗୋଟେ ସବୁଠାରୁ ବଡ଼ ମାନେ ପ୍ରୋବ୍ଲେମ୍ କ'ଣ ଜାଣିଛନ୍ତି? ପାପ ଯେତେ ପାପ କର, ସେ ପାପ ଧୋଇବା ପାଇଁ ବି ଯଜ୍ଞ ଆଉ ସିଷ୍ଟମ୍ ଅଛି। ତମକୁ ତମ କତୁରୁ ପଇସା ନେଇକି ତମ ପାପ ଧୁଆ ହେଇଯିବ। ତେଣୁକରି କେହି ଡରୁନାହାନ୍ତି, ମନ ଇଚ୍ଛା ପାପ କରୁଛନ୍ତି, ଗରିବ ଗୁରୁବାକୁ ଲୁଟୁଛନ୍ତି ଆଉ ମର୍ଡ଼ର ବି କରିଦେଉଛନ୍ତି, ରେପ୍ ବି କରିଦେଉଛନ୍ତି। ଅଛି, ସିଷ୍ଟମ୍ ଅଛି। ପାପ ହେଲା, ପାପ ଧୋଇବା ପାଇଁ ବି ୱାସିଂ ମେସିନ୍ ଅଛି। ଗଲେ କିଛି ଗୋଷ୍ଠୀ ଅଛନ୍ତି, ତୁମ କତୁରୁ କିଛି ପଇସା ନେବେ, ତୁମ ନାଁରେ ଗୋଟେ ଯଜ୍ଞ କରିଦେବେ, ନଈରେ ଦୁଇ ବୁଡ଼ା ଦେଇଦେବେ, ବାସ୍ ତୁମ ପାପ ଧୋଇଗଲା। ତେଣୁକରି ଯେପର୍ଯ୍ୟନ୍ତ ଧର୍ମରେ ପାପ ଧୋଇବା ସିଷ୍ଟମ୍ ଯେଉଁ ୱାସିଂ ମେସିନ୍ଟା ଥିବ, ଯାହାକି ଏଇଟାରେ ପାପି ପଶିଗଲା ମାନେ